ଘରେ କେଉଁ କଇଁଛ ରଖିଲେ ଧନ ବୃଦ୍ଧି ହୁଏ? କଇଁଛ ରଖିବା ବେଳେ କେଉଁ ଭୁଲ କରିବା ଉଚିତ ନୁହେଁ? ଜାଣନ୍ତୁ ଘରେ ଧନ ପ୍ରାପ୍ତି ଓ ସନ୍ତାନ ପ୍ରାପ୍ତି ପାଇଁ କେମିତି ରଖିବେ କଇଁଛ। କଇଁଛକୁ ଧନର ପ୍ରତୀକ ବୋଲି ମନାଯାଏ। ସେଥିପାଇଁ ଅଧିକାଂଶ ଲୋକ ହାତରେ କଇଁଛ ମୁଦି ପିନ୍ଧନ୍ତି କିମ୍ବା ଘରେ ଧାତୁ କଇଁଛ ଆଣି ରଖିଥାନ୍ତି। ହେଲେ ସଠିକ୍ ନିୟମ ନ ଜାଣିବା କାରଣରୁ ଅନେକ ସମୟରେ ଏହା ବିପରୀତ ଫଳ ମଧ୍ୟ ଦେଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ କି କେଉଁମାନେ କଇଁଛ ମୁଦି ପିନ୍ଧିବା ଉଚିତ ଏବଂ ଏହି ମୁଦିକୁ କିଭଳି ଭାବେ ପିନ୍ଧିଲେ ଯାଇ ଘରକୁ ଧନ ଆକର୍ଷଣ କରି ଆଣିଥାଏ। ଏହା ସହ ଘରେ କେଉଁଭଳି କଇଁଛ ରଖିବେ ଓ କିପରି ରଖିବେ ତାହା ମଧ୍ୟ ଜାଣିବା। କହି ରଖୁଛୁ ଯେ ଆପଣ ଯେକୌଣସି ଧାତୁର କଇଁଛ ନିଜ ଘରେ ରଖିପାରିବେ, କିନ୍ତୁ ଏହାକୁ ସଠିକ୍ ଦିଗରେ ରଖିବାର ଆବଶ୍ୟକତା ରହିଛି। ଘରେ କଇଁଛ ରଖିବାର ସଠିକ୍ ଦିଗ ହେଉଛି ଉତ୍ତର ପୂର୍ବ ବା ଈଶାନ୍ୟ କୋଣ। ଅଫିସ୍ ହେଉ କିମ୍ବା ଘର, ସର୍ବଦା କଇଁଛର ମୁଖ ଉତ୍ତର ପୂର୍ବ ବା ଈଶାନ୍ୟ କୋଣ ଆଡ଼କୁ ରଖିବା ଉଚିତ। ଯେଉଁ ଦିଗରେ କବାଟ କିମ୍ବା ମୁଖ୍ୟ ଦ୍ୱାର ଥିବ, ସେହି ଦିଗ ଆଡ଼କୁ କେବେ ବି ଭୁଲରେ କଇଁଛର ମୁହଁ ରଖିବେ ନାହିଁ। ଏହା ସହ କଇଁଛ ରଖୁଥିବା ପାତ୍ରରେ ଆପଣ ପ୍ରତିଦିନ ପୁରୁଣା ପାଣିକୁ ବାହାର କରି ନୂଆ ପାଣି ଭରିବା ଉଚିତ। ଧ୍ୟାନ ରଖିବେ, କଇଁଛ ଯେଭଳି ଅଧା ବୁଡ଼ିକି ରହିବ ସେହିଭଳି ପାତ୍ରଟିଏ ଆପଣ କିଣିକି ଆଣିବେ। ଯେଉଁ ପାଣିରେ ଆପଣ ରଖିଥିବେ ତାହା ଗଙ୍ଗାଜଳ କିମ୍ବା ଗଙ୍ଗା ଜଳ ମିଶ୍ରିତ ସାଧା ଜଳ ହୋଇଥିବା ଆବଶ୍ୟକ। କିନ୍ତୁ କଇଁଛକୁ ଯଦି ଶୋଇବା ଘରେ ରଖୁଛନ୍ତି, ତେବେ ତାକୁ ପାଣିରେ ରଖିବେ ନାହିଁ। ଶୋଇବା ଘରେ ରହିଥିବା କଇଁଛକୁ ଶୁଖିଲା ରଖିବେ ଏବଂ ପ୍ରତିଦିନ ପରିଷ୍କାର କପଡ଼ାରେ ପୋଛି ଦେବେ। ଯଦି କେହି ସନ୍ତାନ ପ୍ରାପ୍ତିର ଆଶା କରି କଇଁଛ ଆଣୁଛନ୍ତି, ତେବେ କଇଁଛ ଉପରେ ଆଉ ଏକ କଇଁଛ ତା ପିଠି ଉପରେ ଶୋଇଥିବା କିମ୍ବା ବସିଥିବା ଉଚିତ। ଏହିଭଳି କଇଁଛ ସନ୍ତାନ ପ୍ରାପ୍ତି ପାଇଁ ଶ୍ରେଷ୍ଠ ମନାଯାଏ। ଯଦି ଜୀବନରେ ଅନେକ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଧନଲାଭ କରିପାରୁନାହାନ୍ତି, ବରଂ ଦରିଦ୍ରତା ଓ ଧନର ଅଭାବ ସାମ୍ନା କରିବାକୁ ପଡ଼ୁଛି, ତେବେ ଏକ କ୍ରିଷ୍ଟାଲ କଇଁଛ ଆଣିପାରିବେ। ଏକ କ୍ରିଷ୍ଟାଲ ପାତ୍ରରେ ସେହି କଇଁଛକୁ ରଖି ସେଥିରେ ଜଳ ଭରି ଦୋକାନ, ଅଫିସ କିମ୍ବା ଘରେ ରଖିପାରିବେ। ଘରେ ଏକ ମାଟିର କଇଁଛ ରଖିବା ଲାଭଦାୟକ ହୋଇଥାଏ। ଆଉ ଯଦି ଘରର ସଦସ୍ୟଙ୍କ ମଧ୍ୟରେ ସର୍ବଦା ଝଗଡ଼ା ଲାଗି ରହୁଛି, ତେବେ ଘରେ ଯୋଡ଼ା କଇଁଛ ଆଣି ରଖିବା ଉଚିତ।